ଆଜ୍ଞା ହଁ, ଯେଉଁ ଭୂଭାଗରେ ଯେଉଁ ବ୍ୟକ୍ତି ବାସ କରନ୍ତି, ତାଙ୍କର ସେ ମାତୃଭୂମି ଅଟେ। ଭାରତୀୟମାନଙ୍କର ଭାରତବର୍ଷ ହେଉଛି ମାତୃଭୂମି। ଚାଇନିଜମାନଙ୍କର ମାତୃଭୂମି ହେଉଛି ଚୀନ। ଆଉ ଇଂରେଜମାନଙ୍କର ମାତୃଭୂମି ହେଉଛି ଇଂଲଣ୍ଡ। ଆମେ ଗୋଟିଏ ଦେଖିନେବା। ମାତାଙ୍କର ରକ୍ତ ମାଂସରୁ ଜନ୍ମିତ ସନ୍ତାନଟି ମାତାଙ୍କର ଲାଳନ ପାଳନ ଦ୍ୱାରା ବର୍ଦ୍ଧିତ ହେଇଥାନ୍ତି ଆଉ ମାତାଙ୍କୁ ମାତୃ ଆଖ୍ୟା ବା ମାତା କହିଥାନ୍ତି। ଠିକ୍ ସେହିପରି ଆମର ଏହି ରାଷ୍ଟ୍ରରେ ଯେଉଁ ବ୍ୟକ୍ତି ବସତି ସ୍ଥାପନ କରନ୍ତି, ସେମାନେ ଏହି ରାଷ୍ଟ୍ରର ଜଳ, ଅନ୍ନ, ଫଳମୂଳ, ବାୟୁ ଆଦି ଦ୍ୱାରା ସେମାନେ ବଞ୍ଚିତ ହେଇ ରହିଥାନ୍ତି, ଯାହାରି ଫଳରେ ଏହି ରାଷ୍ଟ୍ର ହେଉଛି ସେମାନଙ୍କର ମାତୃତ୍ୱ ଅଟେ, ମାତା ଅଟେ। ତେଣୁ ଏହି ମାତୃଭୂମିକୁ ରକ୍ଷା କରିବାର ଆମର ହିଁ କର୍ତ୍ତବ୍ୟ। ସୁରକ୍ଷା ଦେବା ଦାୟିତ୍ୱ ଆମର। ତେଣୁ ଚାଲନ୍ତୁ, ଆଉ ଗୋଟିଏ ମାତାଙ୍କ ସମ୍ପର୍କରେ ଦେଖିବା। ଆମ ଏହି ଭାରତୀୟବାସୀ ପ୍ରାୟତଃ 90% ଲୋକ ଗୋମାତାଙ୍କୁ, ଗାଈ, ଗାଈକୁ ଗୋମାତା ବୋଲିକି ସମ୍ବୋଧନ କରି କହିଥାନ୍ତି ଆଉ ଠିକ୍ ତଦ୍ରୂପ ମାତା ସଦୃଶ୍ୟ ଗାଈକୁ ସେବା ସତ୍କାର ଦେଇଥାନ୍ତି। କିନ୍ତୁ କେତେକ ଲୋକ ଅଛନ୍ତି, ସେହି ମାତାଙ୍କୁ ମାରି, ମାଂସ କାଟି, ବଣ୍ଟନ କରି ଏକ ତରଫା ସାପ ପରି ଗିଳି ଦିଅନ୍ତି। ଏହିପରି ଏହି ଆମେ ଯେଉଁ ରାଷ୍ଟ୍ରରେ ରହିଛେ, ସେହି ରାଷ୍ଟ୍ରକୁ ଗୋମାତାଙ୍କୁ ଗିଳିଲା ପରି ଗିଳିବା ନାହିଁ ତ ଆଜ୍ଞା?